ମୋହନ ମାଝୀଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ କଲା ବିଜେପି? ରାଜ୍ୟର ଅନ୍ୟ ବଡ଼ ବଡ଼ ନେତାଙ୍କ ଉପରେ କାହିଁକି ଭରସା କଲାନି ଦଳ? ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପଛରେ କଣ ରହିଛି ବିଜେପିର ଉଦ୍ଦେଶ୍ୟ? ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପଛରେ ରହିଛି କି ଏହି ସବୁ କାରଣ? ଆଜ୍ଞା ହଁ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କେନ୍ଦୁଝର ବିଧାୟକ ମୋହନ ମାଝୀ। ଗତକାଲି ଜନତା ମଇଦାନରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ମୋହନ ମାଝୀଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥିସହ ଓଡ଼ିଶାରେ ଆରମ୍ଭ ହୋଇଛି ମୋହନ ମାଝୀଙ୍କ ସରକାର। ତେବେ ବାସ୍ତବରେ ଏହି ମୋହନ ମାଝୀଙ୍କୁ ବିଜେପି କାହିଁକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲା, ଆସନ୍ତୁ ଜାଣିବା ତାର ପ୍ରକୃତ କାରଣ। ପ୍ରଥମରେ, ମୋହନ ମାଝୀ ହେଉଛନ୍ତି ଜଣେ ଆଦିବାସୀ ଚେହେରା। ଦ୍ୱିତୀୟରେ, ଉତ୍ତର ଓଡ଼ିଶାକୁ ପ୍ରତିନିଧିତ୍ୱ। ଆଉ ତୃତୀୟରେ, ପଡ଼ୋଶୀ ରାଜ୍ୟରେ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ତେବେ କେନ୍ଦୁଝର ଆସନରୁ ଲଗାତାର ନିର୍ବାଚିତ ହୋଇ ଆସୁଥିବା ଏହି ମୋହନ ମାଝୀ ରାଜ୍ୟ ବିଜେପିର ଜଣେ ଟାଣୁଆ ଆଦିବାସୀ ନେତା, ଯେଉଁ କାରଣରୁ ମୁଖ୍ୟମନ୍ତ୍ରୀ ରେସ୍ରେ ଅଧ ଡଜନରୁ ଅଧିକ ନେତା ରେସ୍ରେ ଥିଲେ ବି ସମସ୍ତଙ୍କୁ ପଛରେ ପକାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି। କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ରେସ୍ରେ ଏଥର ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ମନମୋହନ ସାମଲ, ମୁକେଶ ମହାଲିଙ୍କ ପରି ନେତା ରହିଥିଲେ। କିନ୍ତୁ ସେମାନଙ୍କୁ ବାଦ୍ ଦେଲେ ଆଦିବାସୀ ଚେହେରା ଭାବେ କେବଳ ମୋହନଙ୍କ ନାମ ହିଁ ରହିଥିଲା, ଯେଉଁ କାରଣରୁ ଅନ୍ୟ ବଡ଼ ବଡ଼ ନେତାଙ୍କୁ ଛାଡ଼ି ମୋହନଙ୍କୁ ଦଳ ବାଛିଥିଲା। ସେହିପରି ବିରୋଧୀ ଆସନରେ ବସି ସରକାରଙ୍କୁ ତୀକ୍ଷ୍ଣ ତୀର ମାରିବାରେ ମଧ୍ୟ ମୋହନ ମାଝୀ ବେଶ୍ ମାହିର। ଗତ ସରକାରରେ ସେ ରାଜ୍ୟର ବିରୋଧୀ ଦଳ ମୁଖ୍ୟ ସଚେତକ ରହିଥିଲେ। ଏମିତିକି ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିବାର ସାହସ ମଧ୍ୟ ଦେଖାଇଥିଲେ। ତେଣୁ ଏମିତି ଜଣେ ଚେହେରାକୁ ଆଗକୁ ଆଣି ରାଜ୍ୟରେ ସ୍ଥିର ସରକାର ଦେବାକୁ ଲକ୍ଷ୍ୟ ରଖିଛି ବିଜେପି। ଅନ୍ୟପଟେ ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଥିଲା। ଏହି ଦୁଇଟି ଆସନ ହେଉଛି ପଶ୍ଚିମ ଓଡ଼ିଶାର। ତେଣୁ ପଶ୍ଚିମ ଓଡ଼ିଶା ବଦଳରେ ଅନ୍ୟ ଅଞ୍ଚଳକୁ ମଧ୍ୟ ସମାନ ପ୍ରତିନିଧିତ୍ୱ ଦେବାକୁ ବିଜେପି ଏପରି ସମୀକରଣ ଠିକ୍ କରିଥିବା ଆଲୋଚନା ହେଉଛି। କାରଣ ମୋହନ ମାଝୀ କେନ୍ଦୁଝରରୁ ଆସୁଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ବାଛି ସରକାରରେ ଉତ୍ତର ଓଡ଼ିଶାକୁ ପ୍ରତିନିଧିତ୍ୱ ଦେଇଛି ବିଜେପି। ସେହିପରି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କେ ଭି ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛି ଦଳ। ତା ସହିତ ଉପକୂଳ ନେତା ତଥା ମହିଳା ଚେହେରା ଭାବେ ଦଳ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆସନରେ ବସାଇବା ସହିତ ସରକାରରେ ସବୁ ଅଞ୍ଚଳକୁ ସମାନ ପ୍ରତିନିଧିତ୍ୱ ଦେବାକୁ ଚେଷ୍ଟା କରିଥିବା କୁହାଯାଉଛି। ସେହିପରି ସବୁଠୁ ବଡ଼ କଥା ହେଉଛି ଯେ ଗୋଷ୍ଠୀ କନ୍ଦଳରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଭରପୁର ପ୍ରୟାସ କରିଛି ଦଳ। ରାଜ୍ୟ ବିଜେପିରେ ଅଧିକାଂଶ ସମୟରେ ଗୋଷ୍ଠୀ କନ୍ଦଳ କଥା ସାମ୍ନାକୁ ଆସିଥାଏ। ହେଲେ ରାଜନୈତିକ ବିଶେଷଜ୍ଞଙ୍କ କହିବା ମୁତାବକ, ମୋହନ ମାଝୀ ହେଉଛନ୍ତି ଏମିତି ଜଣେ ନେତା, ଯିଏକି ଗୋଷ୍ଠୀ କନ୍ଦଳରେ ରୁହନ୍ତି ନାହିଁ। ରାଜ୍ୟ ବିଜେପିର ପ୍ରତିଟି ଗୋଷ୍ଠୀର ଲୋକ ତାଙ୍କୁ ପସନ୍ଦ କରିବା ସହିତ ତାଙ୍କ କଥାରେ ହଁ ଭରିଥାନ୍ତି। ତେଣୁ ଗୋଷ୍ଠୀ କନ୍ଦଳରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ମୋହନଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ବଛାଯାଇଥିବା ଅନୁମାନ କରାଯାଉଛି। ତା ସହିତ ତାଙ୍କ ପାଖରେ ଦୀର୍ଘ ଦିନର ଅଭିଜ୍ଞତା ମଧ୍ୟ ରହିଛି। ଶିକ୍ଷକତା ସହିତ ସେ ଜଣେ ଉଚ୍ଚ ଶିକ୍ଷିତ ନେତା। ଏହା ବାଦ ବିରୋଧୀ ଦଳରେ ଥିବା ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ପଦ ପଦବୀରେ ରହି ଆସିଛନ୍ତି। ତେଣୁ ଏହି ସବୁ ସମୀକରଣକୁ ଦେଖି ମୋହନଙ୍କୁ ଦଳ ବାଛିଥିବା କୁହାଯାଉଛି। ଆଉ ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ବିଜେପି ମୋହନ ମାଝୀଙ୍କୁ ବାଛିବା ପଛରେ ଆଗାମୀ ଝାଡ଼ଖଣ୍ଡ ବିଧାନସଭାର ଗନ୍ଧ ବାରିଛନ୍ତି ରାଜନୈତିକ ବିଶେଷଜ୍ଞ। ଆଗକୁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ତେଣୁ ଏହା ପୂର୍ବରୁ ଆଦିବାସୀ କାର୍ଡ ଖେଳି ପଡ଼ୋଶୀ ଝାଡ଼ଖଣ୍ଡରେ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ପଦ୍ମ ଦଳ। କାହିଁକି ନା ଗତ ଲୋକସଭା ନିର୍ବାଚନରେ ଝାଡ଼ଖଣ୍ଡର 14ରୁ 12 ଲୋକସଭା ଆସନ ଜିତିଥିବା ଏନ୍ଡିଏ ଏଥର 2024ରେ ମାତ୍ର ନଅଟି ଆସନ ଜିତିପାରିଛି। ତେଣୁ ଆଗକୁ ଏଠାରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ମୋହନ ମାଝୀଙ୍କ ଭଳି ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ଆଣି ଝାଡ଼ଖଣ୍ଡର ଆଦିବାସୀ ଭୋଟରଙ୍କ ଉପରେ ପ୍ରଭାବ ପକାଇବାକୁ ଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି। ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କ ଗିରଫ ପରେ ଏଠାରେ ବିଜେପି ପାଇଁ ସାମାନ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହାକୁ କାଉଣ୍ଟର କରିବାକୁ ଦଳ ମୋହନଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଭେଟି ଦେଇଛି ବୋଲି ରାଜନୀତି ମହଲରେ ଚର୍ଚ୍ଚା ଚାଲିଛି। ତେଣୁ ବିଜେପିର ଏହି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଦଳକୁ କେତେ ଫାଇଦା ଆଣିଦେବ, ତାହା କେବଳ ଆଗାମୀ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ପ୍ରାଇମ୍ ଓଡ଼ିଶା।